ପୁରୁଷୋତ୍ତମପୁର ବ୍ଲକ ଅନ୍ତର୍ଗତ ଚାଙ୍ଗୁଡ଼ିପଦର ନୂଆଗାଁ ଉନ୍ନୀତ ଉଚ୍ଚ ବିଦ୍ୟାଳୟରେ ବ୍ଲକସ୍ତରୀୟ ଶିଶୁ ମହୋତ୍ସବ ସୁରଭି ଅନୁଷ୍ଠିତ ହୋଇଯାଇଛି। ପ୍ରଧାନ ଶିକ୍ଷୟିତ୍ରୀ ଦେବସ୍ମିତା ରାଉତଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ କବି ସୂର୍ଯ୍ୟନଗର ବିଧାୟକ ପ୍ରତାପ ଚନ୍ଦ୍ର ନାୟକ ମୁଖ୍ୟ ଅତିଥି, ଇନ୍ଚାର୍ଜ ବିଇଓ ଏସ୍ ଗିରିଧାରୀ ମୁଖ୍ୟ ବକ୍ତା ଏବଂ ଏବିଓ ନବକିଶୋର ସାହୁ, ସମିତି ସଭ୍ୟ ଆଭା ପରିଡ଼ା, କିଶୋର ପରିଡ଼ା, ବିଜୟ ବେହେରା ସମ୍ମାନିତ ଅତିଥି ଭାବେ ଉପସ୍ଥିତ ଥିଲେ। ଏଥିରେ ବ୍ଲକର 13 କ୍ଲଷ୍ଟରର 285 ଜଣ ଛାତ୍ରଛାତ୍ରୀ ବିତର୍କ, ଚିତ୍ରାଙ୍କନ, ଭାଷଣ, ସଙ୍ଗୀତ, ସୁନ୍ଦର ହସ୍ତାକ୍ଷର, ସୃଜନାତ୍ମକ ଲିଖନ, କୁଇଜ୍, ମଧ୍ୟାହ୍ନ ଭୋଜନର ଚିତ୍ରକଳା ତଥା ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। କୃତି ଛାତ୍ରଛାତ୍ରୀଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଓଡ଼ିଶୀ ନୃତ୍ୟାଙ୍ଗନା ଡି ପ୍ରିୟଙ୍କା ଓ କୁଚିପୁଡ଼ି ନୃତ୍ୟଶିଳ୍ପୀ ଅମ୍ବିକା ଦିଶାରୀ ପରୀକ୍ଷକ ରୂପେ ଯୋଗ ଦେଇଥିଲେ। ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ସୀମାଞ୍ଚଳ ରଥ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ। ସିଆର୍ସିସି ସରୋଜ କୁମାର ଦାସ, ନିରଞ୍ଜନ ତ୍ରିପାଠୀ, ନିତ୍ୟାନନ୍ଦ ବେହେରା, ଭଗବାନ ସାହୁ, ବନମାଳୀ ବେହେରା, ଭାରତୀଭୂଷଣ ଦାସ, ଶିବରାମ ସେଠୀ, ତ୍ରିନାଥ ପରିଡ଼ା, ମନୋଜ କୁମାର ପଣ୍ଡା, ଇ ରମେଶ, ପ୍ରକାଶ ରାଉତରାୟ, ସୁଦର୍ଶନ ବେହେରା, ସୁଶାନ୍ତ ପଲ୍ଲୀ ପରିଚାଳନାରେ ସହଯୋଗ କରିଥିଲେ। ପ୍ରକୃତି ଓ ପ୍ରାକୃତିକ ଶୋଭାରେ ମଣ୍ଡିତ ଆମ ରାଜ୍ୟ, ଏହା ସହ ଭରପୁର କଳାରେ ସମୃଦ୍ଧ ଏହି ସଂସ୍କୃତିରେ ରୁଚିମନ୍ତ ରାଜ୍ୟ, ମନ୍ଦିର ଗାତ୍ରରେ ସବିଜ ପରି ଗୁଞ୍ଜରିତ ଶିଳ୍ପୀର ନିହାଳର ଶବ୍ଦ, ଲୋକଗୀତ ଓ ଗୁରୁ ବନ୍ଦନା ଝାଞ୍ଜ, ଖୋଳ, ତାଳ ଓ ଦାସକାଟିଆ ଧରି ପରିବେଷଣ କରେ। ଗଞ୍ଜାମ ଜିଲ୍ଲାରୁ ଅଶେଷ କୁମାର ପାତ୍ରଙ୍କ ରିପୋର୍ଟ।